ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଭୌତିକ ବିଜ୍ଞାନ ପଞ୍ଚମ ଅଧ୍ୟାୟରେ ରହିଛି ବିଷୟଟିର ନାମ ମୌଳିକ ଗୁଡ଼ିକର ପଞ୍ଚାୟିତ ଶ୍ରେଣୀକରଣ। ଏହି ବିଷୟ ପୂର୍ବ ବର୍ଷମାନଙ୍କରେ ବୋର୍ଡ଼ ପରୀକ୍ଷାରେ ଆସିଥିବା ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ଏହି ଭିଡ଼ିଓରେ ଆଲୋଚନା କରିବ। 2017 ମସିହା ଆନୁଆଲ୍ ପରୀକ୍ଷାରେ ଆସିଥିଲା। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ Xକୁ ବାୟୁରେ ଉତ୍ତପ୍ତ କଲେ ତାହା କଳା ହୋଇଯାଏ, ତେବେ ନିମ୍ନୋକ୍ତ କେଉଁ ମୌଳିକଟି X ଅଟେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କପର୍। 2 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ନିଜର ଧର୍ମ ଅନୁଯାୟୀ ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ଗ୍ରୁପ୍ 1 ଓ ଗ୍ରୁପ୍ 17ରେ ରଖାଯାଇପାରିବ? ଅପସନ୍ ଡି, ହାଇଡ୍ରୋଜେନ୍। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ M ଏବଂ ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ N ମଧ୍ୟରେ ରାସାୟନିକ ସଂଯୁକ୍ତ ଘଟିଲେ ସୃଷ୍ଟ ଯୌଗିକର ଅଣୁ ସଂକେତ କ'ଣ ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, NM2। 4 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ସି ଅଛି ପରମାଣୁ ଗୁଡ଼ିକର ଆକାର କମି କମିଯାଏ, ଏହି ଉକ୍ତିଟି ଠିକ୍ ନୁହେଁ। 5 ନମ୍ବର, ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ୍ ସହିତ ସମୁଦାୟ 2ଟି କକ୍ଷ ଥିବା ମୌଳିକଟିର ନାମ କ'ଣ? ମୌଳିକଟିର ନାମ ହେଉଛି ଅପସନ୍ ବି, ବୋରନ୍। ତାପରେ ଅଛି 6 ନମ୍ବର, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାର ପରମାଣୁ କ୍ରମାଙ୍କ 10 ଅଟେ? ପରମାଣୁ କ୍ରମାଙ୍କ 10 ହେଉଛି ଅପସନ୍ ସି, ନିଅନ୍ର। ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁଟି ଏହାର କ୍ଷୁଦ୍ରତମ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଫ୍ଲୋରିନ୍, F। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିଥାଏ? ଡି ହେଇପାରିବ, ସି ମଧ୍ୟ ହେଇପାରିବ। 9 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଆଲୁମିନିୟମ୍ ସ୍ଥାନରେ କେଉଁ ମୌଳିକଟି ସ୍ଥାନିତ? ଅପସନ୍ ସି, ଗାଲିୟମ୍। ଗୋଟିଏ ମୌଳିକର K ଓ L କକ୍ଷ ପୂର୍ଣ୍ଣ ହୋଇ M କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ସେହି ମୌଳିକ ଠିକ୍ ଉପରେ କେଉଁ ମୌଳିକଟି ସ୍ଥାନିତ ହେବ? ଅପସନ୍ ବି, ବେରିଲିୟମ୍। ଏକ ମୌଳିକର ପରମାଣୁର ନ୍ୟୁକ୍ଲିୟସ୍ରୁ ଗୋଟିଏ ନ୍ୟୁଟ୍ରନ୍ କାଢ଼ି ନିଆଗଲେ ତାହାର କ'ଣ ବଦଳିଯାଏ? ତାର ବସ୍ତୁତ୍ୱ ସଂଖ୍ୟା ବଦଳିଯିବ, ଅପସନ୍ ସି। 12 ନମ୍ବର, କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କାର୍ବନ୍। ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2 ଏବଂ ପର୍ଯ୍ୟାୟ 4ରେ ଥିବା ମୌଳିକ M ସହ ଗ୍ରୁପ୍ 17 ଏବଂ ପର୍ଯ୍ୟାୟ 3ରେ ଥିବା ମୌଳିକ Nର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଯୌଗିକର ସଂକେତ କ'ଣ ହେବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, Mn2। 14 ନମ୍ବର ଅଛି ନିମ୍ନଲିଖିତ ମୌଳିକ ଗୁଡ଼ିକର ପରମାଣୁ ମଧ୍ୟରୁ କେଉଁଟିର ଆକାର ସବୁଠାରୁ ବଡ଼? ଅପସନ୍ ବି, ସୋଡ଼ିୟମ୍। ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ଯୋଜ୍ୟତାରେ କି ପରିବର୍ତ୍ତନ ପରିଲକ୍ଷିତ ହୁଏ? ଅପସନ୍ ସି, ସମାନ ରହେ। 16 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନଥିବା ପର୍ଯ୍ୟାୟଟି ହେଉଛି? ଅପସନ୍ ଡି, ପର୍ଯ୍ୟାୟ 1। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ।
चैनल टी को सब्सक्राइब करनथिले सब्सक्राइब करदेवे। धन्यवाद।